ଦେଖନ୍ତୁ ଗତକାଲିଠାରୁ ଯେଉଁ ନୂଆ ଟ୍ରାଫିକ୍ ରୁଲ୍କୁ କଡ଼ାକଡ଼ି କରାଗଲା ତାକୁ ଆମେ ବିରୋଧ କରୁନା। ଆମେ ଆଜି ସରକାରଙ୍କୁ ଆମେ ଆଜି ଟ୍ରାଫିକ୍ ଡିସିପିଙ୍କୁ ପ୍ରଶ୍ନ କରୁଛୁ, ଆପଣ ଯେଉଁ ବିଜି ରୁଟ୍ ଛଅଟା ଡିକ୍ଲାର କଲେ ତାପରେ କ'ଣ ସର୍ଭେ କରିଛନ୍ତି ଆଗେ ଗଣମାଧ୍ୟମକୁ ଦିଅନ୍ତୁ। ବିନା ସର୍ଭେରେ ଯେଉଁ ବିଜି ରୁଟ୍ ଡିକ୍ଲାର କରାଗଲା ଏବଂ ଜବରଦସ୍ତି ପାର୍କିଂ ପାଇଁ ଯେଉଁ ଫାଇନ୍ ଆଦାୟ କରାହେଉଛି ଏବଂ ଗାଡ଼ି ଉଠେଇ ନିଆହେଉଛି ତାହା କେତେ ଦୂର ଠିକ୍ ସେଇଟା ମଧ୍ୟ ଆମେ ଟ୍ରାଫିକ୍ ଡିସିପିଙ୍କୁ ପଚାରୁଛୁ, ସିଏ ଆଜି ଗଣମାଧ୍ୟମକୁ ଜଣାନ୍ତୁ। ଯେଉଁଠି ଟ୍ରାଫିକ୍ ଯେଉଁଠି ପାର୍କିଂର ବ୍ୟବସ୍ଥା କିଛି ନାହିଁ, ଯଦି ଗୋଟେ ଲୋକଟି ଯାଉଛି ଭେଣ୍ଡିଂ ଜୋନ୍ ମାର୍କେଟିଂ କରିବା ପାଇଁ ସେ ତାହେଲେ ଗାଡ଼ି କେଉଁଠି ରଖିବ ଆମେ ଆଗେ ପ୍ରଶ୍ନ କରୁ। ଯଦି ଗୋଟେ ହସ୍ପିଟାଲ ଯାଉଛି ହସ୍ପିଟାଲ ପରିସରରେ ପାର୍କିଂ ଫୁଲ୍ ହେଇଯାଉଛି ତାହେଲେ ସେ ଗାଡ଼ି କେଉଁଠି ରଖିବ ଆମେ ଆଗେ ପ୍ରଶ୍ନ କରୁ। ଯଦି ସେ ଗାଡ଼ି ରଖୁଛୁ ତାହେଲେ ଗାଡ଼ି କ'ଣ ପାଇଁ ଭିଡ଼ାଇକି ନିଆଯାଉଛି? ଆଗେ ଡିସିପି ପାର୍କିଂ ପାଇଁ ଜାଗା ନିର୍ଦ୍ଧାରିତ କରନ୍ତୁ, ତାପରେ ସେ ଫାଇନ୍ ଆଦାୟ କରିବେ। ଯଦି ଲୋକ ନ ମାନିବେ ଫାଇନ୍ ଆଦାୟ କରିବେ, ଜବରଦସ୍ତି ଫାଇନ୍ ଆଦାୟ କରିବା କୌଣସି ଯୁକ୍ତିଯୁକ୍ତ ନୁହେଁ। ଲୋକଙ୍କ ଏଠି ସୁବିଧା କ'ଣ କରାହେଉଛି? ଲୋକଙ୍କୁ ତ ହଇରାଣ କରାହେଉଛି ଜବରଦସ୍ତି। ଏଟା କେବଳ ରୁଲ୍କୁ କାର୍ଯ୍ୟକାରୀ କରାଯାଉନି, ମୋତେ ଲାଗୁଛି ଯେ ଏଟା କେବଳ ଫାଇନ୍ ଆଦାୟ କରିବା ପାଇଁ ଏ ଜିନିଷ ହେଉଛି। ଆପଣ ଦେଖୁଥିବେ ବିଭିନ୍ନ ବ୍ରିଜ୍ମାନଙ୍କ ପାଖରେ ଲୋକ ଜାଣିପାରୁନାହାନ୍ତି କେଉଁଟା ରଙ୍ଗ ରୁଟ୍ କେଉଁଟା ଠିକ୍ ରୁଟ୍। ସେଠି ପ୍ରଥମେ ଟ୍ରାଫିକ୍ ପକ୍ଷରୁ ଠିକ୍ ବୋର୍ଡ଼ ଲଗାଯାଉ ଏବଂ ତା ତଳେ ଫାଇନ୍ ମେନ୍ସନ୍ କରାଯାଉ, ଏଇପଟେ ଗଲେ ରଙ୍ଗ ରୁଟ୍ ବୋଲି ଫାଇନ୍ ପଡ଼ିବ, 500 ଫାଇନ୍ ହେଉ 1000 ଫାଇନ୍ ହେଉ ଯାହା ବି ଫାଇନ୍ ହେଉ ତାକୁ ମେନ୍ସନ୍ କରାଯାଉ। ବିଭିନ୍ନ ଯେଉଁଠି ବି ଆପଣ ବିଜି ରୁଟ୍ କହୁଛନ୍ତି ସେଠି ଆପଣ ପ୍ରଥମେ ବୋର୍ଡ଼ ଲଗାନ୍ତୁ, ସେଠି ଲେଖନ୍ତୁ ତଳେ ଏତିକି ଟଙ୍କା ଫାଇନ୍ ବୋଲି, ତାପରେ ଲୋକ ଜାଣିବେ ସେଠି ଗାଡ଼ି ରଖିବେନି। ଆପଣ କିଛି ବ୍ୟବସ୍ଥା ନ କରିକି ଆପଣ ଜବରଦସ୍ତି ଫାଇନ୍ ଆଦାୟ କରୁଛନ୍ତି, ତାପରେ ଫାଇନ୍ ଆଦାୟ ତ କରୁଛନ୍ତି ତାପରେ ଗାଡ଼ି ଭିଡ଼ିକି ନେଉଛନ୍ତି। କମିଶନର କହିଥିଲେ କି ଲୋକଙ୍କୁ ଏଠି ହଇରାଣ କରାଯିବନି। ଆମେ କମିଶନରଙ୍କୁ ପ୍ରଶ୍ନ କରୁଛୁ, ରାସ୍ତା ମଝିରୁ ଲୋକଙ୍କ ଗାଡ଼ି ଅଟକେଇକି ଗାଡ଼ି ଭିଡ଼ିକି ନେଇଯିବା, ଲୋକଙ୍କୁ ହଇରାଣ କରାଯାଉନି ତ କ'ଣ କରାଯାଉଛି? ଆପଣ ଆଗେ ବ୍ୟବସ୍ଥା ସୁଧାରନ୍ତୁ, ତାପରେ ଫାଇନ୍ ଆଦାୟ କରନ୍ତୁ। ଆପଣ ଦେଖୁଥିବେ ବିଭିନ୍ନ ରାଜ୍ୟମାନେ ଇଏ ଯେଉଁ ଏମ୍ବେଇ ଆକ୍ଟ ଅଛି 2009